ଆଜିର ସମୟରେ ଦିନକୁ ଦିନ ନୂଆ ନୂଆ ରୋଗ ଓ ଏହି ରୋଗ ପଛରେ ରହିଥିବା ଭୟଙ୍କର ଜୀବଜନ୍ତୁ ଭାଇରସ୍ଙ୍କ ତଥ୍ୟ ସାମ୍ନାକୁ ଆସୁଛି। ତେବେ ସେହିଭଳି ଏକ ଭୟଙ୍କର ଜୀବ ହେଉଛି ବ୍ରେନ୍ ଇଟିଂ ଆମିବା। ଏହି ମାରାତ୍ମକ ଅମିବା ମଣିଷର ନାକ ବାଟେ ପଶି ବ୍ରେନ୍କୁ ଖାଇ ନଷ୍ଟ କରିଦେଉଛି। ଏହି ଅମିବାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ଗତ ଅକ୍ଟୋବର ମାସରେ ଏନେଇ ଏକ ମାମଲା ସାମ୍ନାକୁ ଆସିଥିଲା। ଆମେରିକାର ନେବ୍ରସ୍କର ଏକ ନଦୀରେ ଗୋଟିଏ ବାଳକ ଗାଧୋଇ ଘରକୁ ଫେରୁଥିଲା। ଏହାର 10 ଦିନ ପରେ ତାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଗାଧୋଇବା ସମୟରେ ଉକ୍ତ ପିଲାଟି ବ୍ରେନ୍ ଇଟିଂ ଆମିବା ଦ୍ୱାରା ସଂକ୍ରମିତ ହୋଇଥିବା ଡାକ୍ତର ମତ ପ୍ରକାଶ କରିଥିଲେ। ଉକ୍ତ 18 ବର୍ଷୀୟ ବାଳକଟିର ବ୍ରେନ୍ରେ ମେନିଙ୍କୋ ଏନ୍ସଫାଲାଇଟିସ୍ ପଶିଯାଇ ସଂକ୍ରମିତ କରିଥିବା ଜଣାପଡ଼ିଥିଲା। ତେବେ ଆମେରିକାରେ ବର୍ତ୍ତମାନ ସୁଦ୍ଧା ଏହି ଆମିବା 154 ଜଣଙ୍କୁ ସଂକ୍ରମିତ କରିସାରିଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣ ସୁସ୍ଥ ହୋଇଛନ୍ତି। ଏହି ଆମିବା 97% ସାଙ୍ଘାତିକ ହୋଇଥିବା ଆମେରିକାର ରୋଗ ନିୟନ୍ତ୍ରଣ ଓ ନିବାକରଣ ପକ୍ଷରୁ କୁହାଯାଇଛି। ଥରେ ଏହି ଆମିବା ବ୍ରେନ୍ରେ ପଶିଗଲା ପରେ ତାହା ବ୍ରେନ୍ରେ ଟିସୁକୁ ନଷ୍ଟ କରିଦିଏ। ଏଥିସହିତ ମୁଣ୍ଡ ବ୍ୟଥା, ଜ୍ୱର, କନ୍ଫ୍ୟୁଜନ୍ ଆଦି ଲକ୍ଷଣ ଦେଖାଦେଇଥାଏ। ଏହି ଆମିବା 154 ଜଣଙ୍କୁ ସଂକ୍ରମିତ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣ ସୁସ୍ଥ ହୋଇଛନ୍ତି। ସଂକ୍ରମିତ ହେବାର 5ରୁ 10 ଦିନ ମଧ୍ୟରେ ରୋଗୀର ମୃତ୍ୟୁ ଘଟିଥାଏ। ତେବେ ଗତ ଦଶନ୍ଧିରେ ମଧ୍ୟରେ ମାତ୍ର 31ଟି ଆମିବା ସଂକ୍ରମିତ ମାମଲା ହସ୍ତଗତ ହୋଇଥିଲା। ଏହି ଆମିବା ମୁଖ୍ୟତଃ ନଦୀ, ନାଳ, ଓଦା ମାଟି ଆଦିରେ ରହିଥାନ୍ତି। ଏହା ବହୁତ ଛୋଟ ହୋଇଥିବାରୁ ଏହାକୁ ବିନା ମାଇକ୍ରୋସ୍କୋପରେ ଦେଖିବା ସମ୍ଭବପର ହୁଏ ନାହିଁ। ଏହାର ବ୍ୟାସ 0.2ରୁ 0.5 ମିଲିମିଟର ମଧ୍ୟରେ ହୋଇଥିବା ବେଳେ ଥରେ ଏହା ବ୍ରେନ୍ରେ ପଶିବା ପରେ ଧୀରେ ଧୀରେ ତାହାକୁ ନଷ୍ଟ କରିଦେଇଥାଏ। ଏହି ସଂକ୍ରମଣର ସୁଦ୍ଧା ବାହାରି ପାରିନି। ନାକରେ ଯେପରି ପାଣି ନ ପଶିବ ସେଥିପାଇଁ ଜଗି ରଖି ଗାଧୋଇବା, ଥଣ୍ଡା ପାଣି ବ୍ୟବହାର ନ କରିବା, ପୋଖରୀ ପାଣିରେ କୀଟନାଶକ ପଡ଼ିଛି କି ନାହିଁ ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।